କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପେଟ୍ରୋଲ ପମ୍ପ ନିକଟରେ ଅଗ୍ନିକାଣ୍ଡ। କ୍ୟାବିନ୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପାନ ମସଲା, ମନହୋରୀ ଓ ତେଜରାତି ସାମଗ୍ରୀ ଜଳିଯାଇଛି। ଦୋକାନୀ ଜଣକ ରାତିରେ ଦୋକାନ ବନ୍ଦ କରି ଶୋଇଥିବା ସମୟରେ ନିଆଁ ଲାଗିଥିଲା। କେହି ଦୁର୍ବୃତ୍ତ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। 9ଟା ବେଳେ ଆମେ ଶୋଇକି ଦିଶିବାରୁ ଆସି ରାତି ଦେଖିଲା ବେଳକୁ ଠୋଟା ଯେତେବେଳେ ଫୁଟିଲା, ମାନେ ନିଆଁ ଆକୃତ ହେଇ ଫୁଟା ଫୁଟିଲା, ଆମେ ଶୋଇକି ଦେଖିଲା ବେଳକୁ ଏସବୁ ନିଆଁ ଲାଗିଛି, ଚାରିକର ନିଆଁ ଲାଗିଯାଇଛି। ଆଉ ଚାରିକର ନିଆଁ ଲାଗି ଦେଖିଲା ବେଳକୁ ଆଉ ବାଲି ଫାଲି ପାଣି ଫାଣି ପକାଇ ଆମେ ନିଭାଇବାକୁ ଚେଷ୍ଟା କଲୁ, କିନ୍ତୁ ହେଇପାରିଲା ନାହିଁ। ପୁରା ସବୁଆଡ଼େ ପେଟ୍ରୋଲ ପକାଇ ନିଆଁ ଲଗାଇ ସବୁ ଧରିଯାଇଛି। ଚୋକଡ଼, ଅଟା, ଗହମ, ସୋରିଷ ତେଲ, ପାନ, ତେଜରାତି ସବୁ ମିଶିଥିଲା, ଆଳୁ, ପିଆଜ, ରସୁଣ, ଅଦା, ସବୁ କଦଳୀ ଫଦଳୀ ସବୁ ଆଜ୍ଞା ଭେରାଇ ଷ୍ଟୋର ଭଳିଆ ସବୁ ଥିଲା।